ଜୟ ଜଗନ୍ନାଥ ବନ୍ଧୁଗଣ। ଯଦି ଆପଣ ଆମ ଚ୍ୟାନେଲ ସନାତନ ଧର୍ମରେ ନୂଆ, ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟିର ଆଇକନ୍କୁ ଦବାଇ ଦେଇ ସେଥିରେ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯେଉଁଥିପାଇଁ କି ଆପଣମାନଙ୍କୁ ଆମ ଅପଡ଼େଟ୍ସ ମିଳିବ ସର୍ବପ୍ରଥମେ। ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ସନାତନ ଧର୍ମ ଅନୁସାରେ ଆମ ପୁରାଣରେ ହଜାର ହଜାର ବର୍ଷ ପୂର୍ବେ ହିଁ କଳିଯୁଗରେ କ'ଣ କ'ଣ ହେବ, ସେସବୁର ବର୍ଣ୍ଣନା କରାଯାଇଅଛି। ମହର୍ଷି ବେଦବ୍ୟାସ କଳିଯୁଗର ବର୍ଣ୍ଣନା କରିକି କିଛି ଏମିତି କଥା କହିଛନ୍ତି ଯେ ଯାହାକୁ କି ଆପଣମାନେ ଶୁଣିଲେ ଆପଣମାନେ ମଧ୍ୟ ଭାବିବେ ଯେ ଏହା ପ୍ରକୃତରେ ସତ୍ୟ, ବର୍ତ୍ତମାନ ସତ୍ୟ ହିଁ ଘଟୁଛି। ଆସନ୍ତୁ ଜାଣିବା କ'ଣ ସେ କଥା ଗୁଡ଼ା। କଳିଯୁଗର 11ଟି ରହସ୍ୟ। ବନ୍ଧୁଗଣ, କଳିଯୁଗର ପୂର୍ଣ୍ଣ ଆୟୁ 4,32,000 ବର୍ଷ। ସେଥିମଧ୍ୟରୁ 5000 ବର୍ଷ ବିତି ସାରିଅଛି। କଳିଯୁଗ ଏବେ ତା'ର ବାଲ୍ୟ ଅବସ୍ଥାରେ ଅଛି। କଳିଯୁଗରେ ଯାହା ପାଖରେ ଯେତେ ଅଧିକ ଧନ ଥିବ, ତାକୁ ସେତେ ଅଧିକ ଗୁଣୀ ଆଉ ପ୍ରଭାବଶାଳୀ ବୋଲି ଲୋକ କହିବେ। ବହୁତ କମ୍ ଧନରେ ମଧ୍ୟ ଲୋକମାନଙ୍କୁ ଧନବାନ ହେବାର ଗର୍ବ ଆସିଯିବ। ମନୁଷ୍ୟର ଭଲ ଗୁଣରେ ନୁହଁ, ବରଂ ତା'ର ଧନ ସମ୍ପତ୍ତି, ତା'ର ଐଶ୍ୱର୍ଯ୍ୟ ଦେଖି ଲୋକ ତାକୁ ପ୍ରଭାବଶାଳୀ ଏବଂ ମାନ ସମ୍ମାନ ଦେବେ। କଳିଯୁଗରେ ପାଖଣ୍ଡୀମାନଙ୍କର ଓ ଭଣ୍ଡ ବାବାମାନଙ୍କର ପୂଜା ହେବ। କଳିଯୁଗରେ ମନୁଷ୍ୟର ଆୟୁ ଧୀରେ ଧୀରେ କମି କମିକିରି 20 ବର୍ଷକୁ ପଳେଇ ଆସିବ। ଅତିବୃଷ୍ଟି ଏବଂ ଦୁର୍ଭିକ୍ଷରେ ଲୋକମାନେ ହନ୍ତସନ୍ତ ହେବେ। ଅକାଳ ମୃତ୍ୟୁରେ ଲୋକ ମରିବେ। କଳିଯୁଗରେ ମନୁଷ୍ୟଙ୍କର ଧର୍ମ, ସ୍ମୃତି, ପବିତ୍ରତା, ଶାରୀରିକ ଶକ୍ତି ଧୀରେ ଧୀରେ କମିବାକୁ ଲାଗିବ। କଳିଯୁଗରେ ପୁରୁଷ ଏବଂ ସ୍ତ୍ରୀ ବିନା ବିବାହରେ କେବଳ ସାଥିରେ ରହିବେ। ବିବାହ ଖାଲି ଏକ ସମଝୋତା ରହିବ, ଯେମିତିକି ଗୋଟେ ଡିଲ୍, ଯେଉଁଟାକି ଆମେ ବର୍ତ୍ତମାନ ଲିଭିଂ ରିଲେସନସିପ୍ ବୋଲି କହୁଛୁ। କଳିଯୁଗରେ ମନୁଷ୍ୟର କର୍ତ୍ତବ୍ୟ କେବଳ ନିଜ ପେଟ ଭରିବା ହିଁ ରହିଯିବ ଏବଂ ଐଶ ଆରାମରେ ବଞ୍ଚିବା, ଏହା ହିଁ କଳିଯୁଗରେ ମନୁଷ୍ୟର କର୍ତ୍ତବ୍ୟ ହୋଇ ରହିଯିବ। କଳିଯୁଗରେ ମନୁଷ୍ୟ ନିଜ ଭଗବାନଙ୍କୁ ଛାଡ଼ି ଦୂରରେ ଥିବା ଭଗବାନଙ୍କୁ ନିଜର ତୀର୍ଥ ବୋଲି ମାନି ନେବେ। ସ୍ତ୍ରୀ କଥାରେ ପଡ଼ି ମା ବାପା ମାଆଙ୍କୁ ଦୁର୍ବ୍ୟବହାର କରିବେ। ବଜ୍ରପାତ, ଭୂକମ୍ପ ଧୀରେ ଧୀରେ ଆସିବ। ଅତ୍ୟଧିକ ଥଣ୍ଡା ଏବଂ ଅତ୍ୟଧିକ ଗରମ ପାଇଁ ଧୀରେ ଧୀରେ ପୃଥିବୀର ତାପମାତ୍ରା ବଦଳିଯିବ। ଲୋକମାନେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମରିବେ, ଯେମିତିକି କରୋନା ଭାଇରସ୍। ଲୋକମାନଙ୍କର ନା କିଛି ଧର୍ମ ରହିବ, ନା କିଛି ପୁରାଣ ରହିବ। ଅଧର୍ମୀ ଲୋକମାନେ ବେଦ ପୁରାଣର ବିରୋଧ କରିବେ। ଲୋକମାନେ ଧୀରେ ଧୀରେ ପୂଜା ପାଠ, ଦାନ ଧର୍ମ ଏସବୁରୁ ଦୂରେଇ ଯିବେ। ଗାଈମାନେ କୁକୁର ଭଳିଆ ହୋଇଯିବେ ଏବଂ ଲୋକମାନେ ଧୀରେ ଧୀରେ ଦିବ୍ୟାଙ୍ଗ ବା ଗେଡ଼ା ହୋଇଯିବେ। ଲୋକମାନେ କହିବେ ଗୋଟେ କଥା ଆଉ କରିବେ ଆଉ ଗୋଟେ କଥା। ସ୍ତ୍ରୀମାନେ ଧୀରେ ଧୀରେ ନିଜ ସ୍ୱାମୀକୁ ଖରାପ ବୋଲି କହିବେ। ନକାରାତ୍ମକ ଶକ୍ତି ସେମାନଙ୍କ ମନରେ ପୁରା ଘର କରି ବସିବ। ସେମାନଙ୍କ ଉପରେ ନା ନିଜ ସ୍ୱାମୀର, ନା ନିଜ ବାପର, କାହାର ବି ଆୟତ ରହିବ ନାହିଁ। ଧୀରେ ଧୀରେ ସେମାନଙ୍କ ମନରେ କାମ ବାସନା ଘର କରିଯିବ। ସ୍ତ୍ରୀ ଏବଂ ପୁରୁଷର ଦୁହେଁ ଦୁହିଁଙ୍କ ପ୍ରତି ସମର୍ପଣର ଭାବନା ଧୀରେ ଧୀରେ କମ୍ ହୋଇଯିବ। କଳିଯୁଗରେ ଯେଉଁ ମନୁଷ୍ୟ ସ୍ୱାର୍ଥୀ ଏବଂ ଚାଲାକ ହେଇଥିବ, ତାକୁ ଲୋକ ବିଦ୍ୱାନ ବୋଲି କହିବେ। କଳିଯୁଗରେ ମନୁଷ୍ୟ ଧୀରେ ଧୀରେ ଦେବତା, ଗୁରୁ, ବାପ ମା ଏମାନଙ୍କ ଆଦର କରିବା, ସମ୍ମାନ କରିବା ଧୀରେ ଧୀରେ ଭୁଲିଯିବ। କଳିଯୁଗରେ ଅଧିକ ଦେଖେଇ ହେଉଥିବା, ଆଡ଼ମ୍ବର କରୁଥିବା, କଳା ଯାଦୁ କରୁଥିବା ଲୋକମାନଙ୍କୁ ଲୋକ ଦେବତା ବୋଲି ମାନି ନେବେ। କଳିଯୁଗରେ ଭୂତ, ପ୍ରେତ, ମନୁଷ୍ୟ ତିଆରି କରିଥିବା ଭଗବାନ, ୟାଙ୍କୁ ହିଁ ଲୋକ ପୂଜା କରିବେ ଆଉ ୟାଙ୍କମାନଙ୍କ ପାଇଁ ମନ୍ଦିର ମଧ୍ୟ ତିଆରି କରିବେ। ମନୁଷ୍ୟ ଛଳ, କାମ, କ୍ରୋଧ, ଅହଙ୍କାର ଏହିସବୁରେ ମନୁଷ୍ୟ ପରିଣତ ହୋଇ ରହିବ। ଧୀରେ ଧୀରେ ମନୁଷ୍ୟ ସାତ୍ୱିକ ଆହାର କରିବା ମଧ୍ୟ ଛାଡ଼ିଦେବ। ମଦ, ମାଂସ ଏସବୁକୁ ନିଜ ଆହାର ବୋଲି ଗ୍ରହଣ କରିନେବ। ଏହିପରି କଳିଯୁଗ ଧୀରେ ଧୀରେ ଆଗକୁ ବଢ଼ିବ। ସୃଷ୍ଟି ଧୀରେ ଧୀରେ ପ୍ରଳୟ ହେବାକୁ ଲାଗିବ। ଏପରି ଶେଷରେ ଲୋକମାନେ ଖାଇବାକୁ ନ ପାଇ ଗଛ ପତ୍ର, ଫୁଲ, ଫଳ ଯାହା ପାଇବେ ତାହା ଖାଇକି ନିଜ ଜୀବନଯାପନ କରିବେ। ସୂର୍ଯ୍ୟଙ୍କ ପ୍ରକୋପ ଏତେ ଅଧିକ ବଢ଼ିଯିବ ଯେ ଲୋକମାନେ ପିଇବା ପାଇଁ ପାଣି ମଧ୍ୟ ପାଇବେନି। ଶେଷରେ ଅକାଳ ମୃତ୍ୟୁରେ ଲୋକମାନେ ମରିବେ। ଏହିପରି କଳିଯୁଗର ଶେଷରେ ମନୁଷ୍ୟ ଜାତିର ଉଦ୍ଧାର ଏବଂ ପାପୀମାନଙ୍କ ନାଶ କରିବା ପାଇଁ ଶ୍ରୀକୃଷ୍ଣ କଳ୍କୀ ଅବତାର ନେଇ ଜନ୍ମ ନେବେ ଏବଂ କଳିଯୁଗର ଶେଷ କରିବେ। ଆଚ୍ଛା ବନ୍ଧୁଗଣ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟିର ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଦେଖା ହେବା ଆଉ ଏକ ଭିଡ଼ିଓରେ। ତ ସେବେ ଯାଏଁ ଜୟ ଜଗନ୍ନାଥ।